କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଘଞ୍ଚ ଜଙ୍ଗଲ ଭିତରେ ଏକ ବିରାଟ ପିମ୍ପଳି ବୃକ୍ଷ ଡାଳରେ ଅନେକ ପକ୍ଷୀ ବସା ବାନ୍ଧିଥାନ୍ତି। ପକ୍ଷୀମାନେ ସେମାନଙ୍କର ଛୁଆମାନଙ୍କୁ ଛାଡ଼ି ସକାଳୁ ସକାଳୁ ବାହାରି ଯାଆନ୍ତି ଖାଦ୍ୟ ଅନ୍ୱେଷଣରେ ଯେ ସନ୍ଧ୍ୟା ବେଳକୁ ଫେରନ୍ତି। ସେହି ବୃକ୍ଷରେ ଏକ ବଗ ଦମ୍ପତି ଓ କାକ ଦମ୍ପତି ବି ବାସ କରୁଥାନ୍ତି। ଆଉ ବୃକ୍ଷର କୋରଡ଼ରେ ବାସ କରୁଥାଏ ଏକ ବିରାଟ ବଡ଼ ସାପ। ଯେତେବେଳେ ପକ୍ଷୀମାନେ ବାହାରକୁ ଯାଆନ୍ତି, ସାପଟି ଗଛ ଡାଳରେ ବୁଲି ବୁଲି ପକ୍ଷୀ ଶାବକମାନଙ୍କୁ ଖାଇଯାଏ। ଏଥିରୁ ବଗ ଓ କାକ ଦମ୍ପତି ମଧ୍ୟ ବାଦ୍ ପଡ଼ିନଥିଲେ। ଏହି କାରଣରୁ ସେମାନେ ଦୁଃଖୀ ଥିଲେ। ଦିନେ ବଗ ଓ କାଉ ଦମ୍ପତି ବସି ଏହାର ନିରାକରଣ ଚିନ୍ତା କଲେ। ସେହି ବୃକ୍ଷ ନିକଟରେ ଏକ ନେଉଳ ବି ବାସ କରୁଥାଏ। ସେ ଅତି ଦୟାଳୁ ଓ ପରୋପକାରୀ ଥିଲା। ଏହି ଗୁଣ ଯୋଗୁଁ ନେଉଳ କେବେ ଅସୁସ୍ଥ ହୋଇପଡ଼ିଲେ ବୃକ୍ଷଟି ଯାକର ପକ୍ଷୀ ତାକୁ ସାହାଯ୍ୟ କରୁଥିଲେ। ସୁତରାଂ ନେଉଳ ସବୁ ପକ୍ଷୀମାନଙ୍କ ପ୍ରତି କୃତଜ୍ଞ ଥିଲା। ଦିନକର କଥା, ପକ୍ଷୀମାନଙ୍କର ଏଭଳି ଅସହାୟ ଚିନ୍ତିତ ଅବସ୍ଥା ଦେଖି ନେଉଳ କହିଲା, ଦୁଃଖ କରନ୍ତୁ ନାହିଁ, ସାପ ତ ମୋତେ ଲୁଚି ଲୁଚି ଏହି କାମ କରୁଛି। ସୁତରାଂ ତୁମମାନଙ୍କ ଭିତରୁ କେହି ଯଦି ସାପର ଉପସ୍ଥିତି ମୋତେ ଜଣାଇଦେବେ, ତେବେ ମୁଁ ତାକୁ ମାରିଦେବି। ନେଉଳ କଥାରେ ପକ୍ଷୀମାନେ ରାଜି ହୋଇଗଲେ। ପକ୍ଷୀମାନଙ୍କ ତରଫରୁ କାଉ ଦମ୍ପତିଙ୍କୁ ଏହି ଦାୟିତ୍ୱ ଦିଆଗଲା, କାରଣ ସେ ହିଁ ରାଉ ରାଉ ହୋଇ ସାପ କେଉଁଠି ଅଛି ଜଣାଇବା ଠିକ୍ ରୂପେ କରିପାରିବେ। ମାତ୍ର କାଉ ଥିଲା ସ୍ୱଭାବରେ ଖଳ ଓ ଦୁଷ୍ଟ ପ୍ରକୃତିର। ସେ ନିଜର ସ୍ୱାର୍ଥ ହାସଲ ଲାଗି ସାପ ପାଖରେ ପହଞ୍ଚିଗଲା। ସାପଟିକୁ ନିଜର ବନ୍ଧୁ ରୂପେ ଗ୍ରହଣ କରି ବଗ ଦମ୍ପତି ବିରୋଧରେ କହିଲା, ସେ ସାପକୁ, ତୁମେ ଶରୀର ଅସୁନ୍ଦର ଆଉ ମୋର ରଙ୍ଗ ବି କଳା, ମାତ୍ର ବଗର ରଙ୍ଗ ଧଳା ଆଉ ସୁନ୍ଦର ଯୋଗୁଁ ସେ ମନରେ ଭାରି ଗର୍ବ କରୁଛି ଓ ଆମମାନଙ୍କୁ ଘୃଣା ବି କରୁଛି। ସୁତରାଂ ତୁମେ ଯଦି ମୋତେ ସାହାଯ୍ୟ କରନ୍ତ, ତେବେ ତାକୁ ଆଚ୍ଛା କରି ପାନେ ଦିଅନ୍ତେ। ସାପଟି କାଉ କଥାରେ ରାଜି ହେବାରୁ କାଉ କହିଲା, ବନ୍ଧୁ, ଏଇ ବୃକ୍ଷ ମୂଳେ ନେଉଳ ବି ପକ୍ଷୀମାନଙ୍କ କଥାରେ ପଡ଼ି ତୁମକୁ ଜୀବନରେ ମାରିଦେବା ପାଇଁ ଜଗି ବସିଛି। ମୋତେ ଦାୟିତ୍ୱ ଦିଆଯାଇଛି, ତୁମର ଅବସ୍ଥିତି ସୂଚନା ଦେଲେ ହିଁ ନେଉଳ ତୁମକୁ ମାରିଦେବ। ହେଲେ ମୁଁ ଏଣିକି ତୁମକୁ ସାହାଯ୍ୟ କରିବି। ତୁମେ ତୁମର ପକ୍ଷୀମାନଙ୍କୁ ମାରି ଖାଅ। ପ୍ରଥମେ ସେ ଶଳା ବଗ ଛୁଆଙ୍କୁ ହିଁ ଖାଅ। ଏଥର ତାହା ହିଁ ହେଲା। କାଉଟି ନୀରବ ରହିଯିବାରୁ ସାପ ନିର୍ବିଘ୍ନରେ ବଗ ଶାବକମାନଙ୍କୁ ଖାଇଗଲା। ତାପରେ ପାଖ ବସାରେ ଥିବା କାଉ ଶାବକମାନଙ୍କୁ ବି ଛାଡ଼ିଲା ନାହିଁ। ଏହା ଦେଖି କାଉ କହିଲା, ସାପ, ତୁମେ ପରା ମୋର ବନ୍ଧୁ, ଏ କ'ଣ କଲ? ମୋ ସାଙ୍ଗରେ ଏଭଳି ବ୍ୟବହାର କରି ପାରିଲ? ଏହା କ'ଣ ବିଶ୍ୱାସଘାତକର କାର୍ଯ୍ୟ ନୁହେଁ? ଏହା ଶୁଣି କୃଷ୍ଣ ସର୍ପ କହିଲା, ମୁଁ ତ ମୋର କ୍ଷୁଧା ନିବାରଣ ପାଇଁ ଏହା କଲି। କ୍ଷୁଧା ଜଳା ନିକଟରେ ମିତ୍ରତା କିଛି ନୁହେଁ। ତା ଛଡ଼ା ତୁମେ ସହିତ ମିଶି ରହୁଥିବା ଏ ବୃକ୍ଷର ପକ୍ଷୀମାନଙ୍କର ତୁମେ ଯଦି ବନ୍ଧୁ ହୋଇପାରିଲ ନାହିଁ, ତେବେ ଏହି ଅଳ୍ପ ସମୟ ମିଳାମିଶାରେ ତୁମେ କିପରି ମୋର ବନ୍ଧୁ ହୋଇପାରିବ? ତୁମର ଅନେକ ଦିନର ସାଥୀ ବଗର ଶାବକକୁ ମୋତେ ଖାଇବା ପାଇଁ କହି ବଗ ପ୍ରତି ତୁମେ ବିଶ୍ୱାସଘାତକତା କରିନାହଁ କି? କାଉର ଏଭଳି କାର୍ଯ୍ୟକୁ ସମସ୍ତେ ନିନ୍ଦା କଲେ। ସାପଟି ସେ ବୃକ୍ଷ ଛାଡ଼ି ଅନ୍ୟତ୍ର ଚାଲିଗଲା। ପକ୍ଷୀମାନେ ଏକାଠି ହୋଇ କାଉକୁ ସେ ବୃକ୍ଷରେ ରଖେଇ ଦେଲେ ନାହିଁ। ମନ ଦୁଃଖରେ କାଉ ଦମ୍ପତି ଅନ୍ୟତ୍ର ଉଡ଼ି ଚାଲିଗଲେ। ଏଥିରୁ ଶିକ୍ଷା ମିଳେ ଯେ ଅନ୍ୟ ପ୍ରତି ବିଶ୍ୱାସଘାତକତା କରିଥାଏ, ସେ ନିଜେ ଆଗେ ତାର ଶିକାର ହୁଏ। ମଣିଷମାନଙ୍କୁ ମନେ ରଖିବାର ଉଚିତ ଯେ ବିଶ୍ୱାସଘାତକତା ଏକ ଭୟଙ୍କର ରୋଗ। ଆମ କାହାଣୀକୁ ଲାଇକ୍ କରନ୍ତୁ ସାଙ୍ଗମାନେ, ତଳେ ଥିବା ନାଲି ରଙ୍ଗର ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଆଉ ଏକ କାହାଣୀ ନେଇ।